ଆଜି ଦିଲ୍ଲୀ ଯିବ ଓଡ଼ିଆ ପୀରଙ୍କ ଜନ୍ମସ୍ଥାନର ପବିତ୍ର ମାଟି। ରାଜ୍ୟସାରା 13,000 ଉର୍ଦ୍ଧ୍ୱ ଗାଁରୁ ରାଜଧାନୀରେ ଏକାଠି ହୋଇଛି ମାଟି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମାଧ୍ୟମରେ ଅମୃତ କଳସରେ ସଂଗୃହୀତ ହୋଇଛି ପବିତ୍ର ମାଟି। ବିରାଟ ତ୍ରିରଙ୍ଗା ଶୋଭାଯାତ୍ରାରେ ଗାଁରୁ ଗାଁ ମାଟି ଆଣି ରାଜଧାନୀ ରାମମନ୍ଦିର ନିକଟ ଦୀନଦୟାଲ ପାର୍କରେ ଏକାଠି ହୋଇଛି। ଏଥିପାଇଁ ଭୁବନେଶ୍ୱରରେ ଭବ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ତୁଙ୍ଗ ନେତା କାର୍ଯ୍ୟକ୍ରମରେ ଯୋଗଦେବେ। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।